ଦେଶରେ ହେଲ୍ଥ ଆଲର୍ଟ BF.7 ପ୍ରହାର ଭାରତ ତୟାର କରୋନା ବିରୋଧରେ ରଣ ସରକାରଙ୍କ ପଣ ପ୍ରସ୍ତୁତ ମୋଦି ସରକାର କରୋନା ବିରୋଧୀ ଯୁଦ୍ଧ ପାଇଁ ତୟାର ଚୀନରେ କରୋନାର BF.7 ସବ୍ଭାରିଏଣ୍ଟର କହର ପରେ ଆଲର୍ଟରେ ସାରା ବିଶ୍ୱ ଚାଇନାରେ ଏବେ ହାହାକାର ମଚାଇଥିବା ଓମିକ୍ରନର ଏହି ସବ୍ଭାରିଏଣ୍ଟର ପ୍ରଭାବ କେତେ ତାହା ଏହି ଭିଜୁଆଲରୁ ହିଁ ସ୍ପଷ୍ଟ ହେଉଛି ଖାଲି ଚାଇନା ନୁହେଁ ଆମେରିକା ବ୍ରାଜିଲ ଫ୍ରାନ୍ସ ଭଳି ଦେଶରେ ଏବେ ହୁ ହୁ ହୋଇ ମାଡ଼ୁଛି କରୋନା ଏପଟେ ଆଗୁଆ ପାଗ ଭିଡ଼ି ଆଲର୍ଟ ହୋଇଛନ୍ତି ଭାରତ ସରକାର ଗତକାଲି ପ୍ରଧାନମନ୍ତ୍ରୀ ମୋଦି କୋଭିଡ୍ ସ୍ଥିତିର ସମୀକ୍ଷା କରିଥିବା ବେଳେ ଆଜି ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡବ୍ୟ ସବୁ ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହ କୋଭିଡ୍ ସ୍ଥିତି ନେଇ ଆଲୋଚନା କରିଛନ୍ତି ମାସ୍କ ପିନ୍ଧିବା ପାଇଁ କଟକଣା ଜାରି କରାଯାଇ ନଥିଲେ ବି ଗହଳିକୁ ଗଲେ ମାସ୍କ ପିନ୍ଧିବାକୁ ଅପିଲ କରାଯାଇଛି ବିମାନ ବନ୍ଦରରେ ବିଦେଶରୁ ଆସୁଥିବା ସମସ୍ତ ଲୋକଙ୍କର ଟେଷ୍ଟିଂ ନକରି 2% ଲୋକଙ୍କର ରାଣ୍ଡମ୍ ଟେଷ୍ଟିଂ ପାଇଁ ନିଷ୍ପତ୍ତି ହୋଇଛି 27 ତାରିଖରେ ଦେଶର ସମସ୍ତ ହସ୍ପିଟାଲରେ କୋଭିଡ୍ ପ୍ରସ୍ତୁତି ମକ୍ଡ୍ରିଲ୍ କରାଯିବା ପାଇଁ ନିଷ୍ପତ୍ତି ହୋଇଛି ପ୍ରିକସନ୍ ଡୋଜ୍ ନିଶ୍ଚିତ ଭାବେ ନେବା ପାଇଁ ମଧ୍ୟ ଅପିଲ କରିଛନ୍ତି କେନ୍ଦ୍ର ସରକାର हमारा बहुत एक्सपीरियंस रहा है इसलिए इस बार हम सतर्क हैं और जैसे जैसे हम फेस करेंगे कोविड केसेस वैसे वैसे हम अपने बेड्स इंक्रीज करते जाएंगे बेड्स की हमारे पास स्थिति पूरी अच्छी है हमारे पास ऑक्सीजन है हमारे पास मेडिसिन हैं हमारे पास सब कुछ है इसलिए हम पूरी तरह से तैयार हैं फॉर द अराइवल पैसेंजर्स व्हेन दे आर फ्रॉम राइट फ्रॉम द डीबोर्डिंग कोविड अप्रोप्रिएट बिहेवियर्स लाइक वेयरिंग ऑफ मास्क And the maintaining of distance is being insisted from the passengers to be followed. And also, their thermal scanning is done for all the incoming passengers. If the thermal screener gets a notification that the temperature is beyond normal, then that passenger is segregated and a sample is collected. ଆଜି ବିଶେଷଜ୍ଞଙ୍କ ସହ ବୈଠକ କରିବା ପରେ ଖୋଦ୍ ସ୍ୱାସ୍ଥ୍ୟ ସଚିବ ଶାଲିନୀ ପଣ୍ଡିତ ଆସି ରାଜ୍ୟବାସୀଙ୍କୁ ଆଶ୍ୱସ୍ତି କରିଛନ୍ତି ଓଡ଼ିଶାରେ କୋଭିଡ୍ର ସେମିତି ପ୍ରଭାବ ନଥିବା ବେଳେ ରାଜ୍ୟବାସୀ କିନ୍ତୁ ଗହଳିକୁ ନ ଯିବା ସହ ମାସ୍କ ପିନ୍ଧିବା ଉଚିତ ବୋଲି ଅପିଲ କରିଛନ୍ତି ସ୍ୱାସ୍ଥ୍ୟ ସଚିବ ରାଜ୍ୟରେ ଲଗାତାର ଭାବେ କୋଭିଡ୍ ସଂକ୍ରମିତଙ୍କ ସଂଖ୍ୟା 15 ତଳେ ରହୁଛି ତେଣୁ ଚିନ୍ତା କରିବାର କାରଣ ନାହିଁ ବରଂ ସର୍ଭେଲାନ୍ସ ବଢ଼ାଯିବା ସହ ସ୍ୱାସ୍ଥ୍ୟକେନ୍ଦ୍ରଗୁଡ଼ିକରେ ପ୍ରସ୍ତୁତିର ସମୀକ୍ଷା କରାଯିବ ତେବେ ଲକ୍ଷଣ ଦେଖାଦେବା ମାତ୍ରେ ନିଜକୁ ଆଇସୋଲେଟ୍ କରିବା ପାଇଁ ଅପିଲ କରିଛନ୍ତି ସ୍ୱାସ୍ଥ୍ୟ ସଚିବ ହକି ବିଶ୍ୱକପ୍ ଉପରେ ମଧ୍ୟ ସ୍ୱତନ୍ତ୍ର ନଜର ରଖାଯାଇଛି ଆମର ସମସ୍ତ ଲୋକଙ୍କୁ ସେଇ ଆମର ଆଡଭାଇଜରି ରହୁଛି କୋଭିଡ୍ ଆପ୍ରୋପ୍ରିଏଟ୍ ବିହେଭିଅର ମାନେ ଯଦି ବାହାରକୁ ଗହଳିରେ ଯାଉଛନ୍ତି ମାସ୍କ ପିନ୍ଧିବେ ହାତ ଧୋଇବେ ଏବଂ ଯଦି ସିମ୍ପଟମ୍ କୌଣସି ହେଲା ନିଜକୁ ସେଲ୍ଫ ଆଇସୋଲେଟ୍ କରିବେ ଯେତେବେଳେ ଆଗକୁ ଆସିବ ହକି ଯେତେବେଳେ ଆସିବ ସେଇ ଭିତରେ ଯଦି ଆମର କିଛି ଆ ଭିତରେ ନେଗେଟିଭ୍ ଜିନିଷ ଆସିବ ସର୍ଭେଲାନ୍ସରେ ଆମେ ତା ପାଇଁ ଅଧିକା ଚେଞ୍ଜ କରୁ ଇଟ୍ ଇଜ୍ ଏ ଡାଇନାମିକ୍ ଡିସିସନ୍ ନେବାକୁ ପଡ଼ିବ ଓମିକ୍ରନର ସବ୍ଭାରିଏଣ୍ଟ BF.7କୁ ନେଇ ଏବେ ସାରା ବିଶ୍ୱରେ ଆଲର୍ଟ ଡେଲ୍ଟାର ସଂକ୍ରମଣ ଦର 6-7% ରହୁଥିବା ବେଳେ ଆଲଫାର ସଂକ୍ରମଣ ଦର 4-5% କିନ୍ତୁ BF.7ର ସଂକ୍ରମଣ ଦର ରହିଛି 10-18.6% ତେବେ ଏହା ପରେ ବି ଭାରତ ଏବେ ବହୁତ ଭଲ ସ୍ଥିତିରେ ରହିଛି ଦେଶରେ ଗତ 24 ଘଣ୍ଟାରେ 185 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ମୋଟ ସକ୍ରିୟଙ୍କ ସଂଖ୍ୟା ରହିଛି 3380 ସେହିପରି ପଜିଟିଭିଟି ହାର ମଧ୍ୟ 0.14% ରହିଛି ତେଣୁ ସରକାର ସମ୍ପୂର୍ଣ୍ଣ ଆଲର୍ଟ ଥିବାବେଳେ ଭାରତ ବାୟୋଟେକ୍ ଦ୍ୱାରା ପ୍ରସ୍ତୁତ ନାଜାଲ ଭ୍ୟାକ୍ସିନ୍ ମଧ୍ୟ ଏବେ ବେସରକାରୀ ଡାକ୍ତରଖାନାରେ ଉପଲବ୍ଧ ହେଲାଣି କୋୱିନ୍ ଆପ୍ରେ ରେଜିଷ୍ଟ୍ରେସନ୍ ପରେ ଏହି ଭ୍ୟାକ୍ସିନ୍ ମଧ୍ୟ ନେଇହେବ ତେଣୁ ଚିନ୍ତା ନକରି ଏବେ ସତର୍କ ରହିବାର ବେଳ ବ୍ୟୁରୋ ରିପୋର୍ଟ ଅର୍ଗସ୍ ନ୍ୟୁଜ୍